ଜୟ ଜଗନ୍ନାଥ। ତ ଆଜି ଆମେ ପ୍ରସ୍ତୁତ କରିବା ବୁଟ ଡାଲିର ଗୋଟେ ସୁଆଦିଆ ତରକାରୀ। ଏମିତି ମୋ ପ୍ରଣାଳୀରେ ଥରେ ନିଶ୍ଚୟ ବନେଇବେ, ଦେଖିବେ ଆପଣ ସ୍ୱାଦ ଭୁଲି ପାରିବେନି। ଏଇ ତରକାରୀ ବନେଇବା ପାଇଁ ଆମେ ସବୁ ଭେଜିଟେବଲ୍ସକୁ ପ୍ରଥମେ ଫ୍ରାଏ କରିବା। ତ ଏଠି ମୁଁ ଫୁଲକୋବିକୁ ଫ୍ରାଏ କରିନେଉଛି। ତାପରେ କାଟିକି ବିନ୍ସ ରଖିଥିଲି ତାକୁ ବି ଭଲ ଭାବେ ଫ୍ରାଏ କରିନେବି। ଦେଖନ୍ତୁ, ପରିବା ଫ୍ରାଏ କରି ତରକାରୀରେ ଆଡ୍ କରିବା ଦ୍ୱାରା ତରକାରୀର ସ୍ୱାଦଟା ହିଁ ବହୁତ ଭଲ ହେଇଥାଏ, ଯୋଉଟା କି ଡାଲମା ଭଳି ଲାଗିବନି, ଟିକେ ବହୁତ ଟେଷ୍ଟି ଲାଗିବ, ବହୁତ ନିଆରା ଲାଗିବ। ଏଇଟା ଗୋଟେ ସିକ୍ରେଟ। ତ ଆପଣ ଭେଜିଟେବଲ୍ସକୁ ଏମିତି ଭଲ ଭାବେ ଫ୍ରାଏ କରିବେ। ଏଠି ମିକ୍ସ ଭେଜିଟେବଲ୍ସ ବୋଇତାଳୁ, ଆଳୁ, ଗାଜରକୁ ନେଇଥିଲି। ଏପଟେ ଡାଲି ଆଉ ଟମାଟୋ ସିଝି ଯାଇଥିଲା। ଇନଗ୍ରିଡିଏଣ୍ଟରେ ମୁଁ ଏଠି ପିଆଜ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର, ଧଣିଆ ପତ୍ର, ଜିରା, ପଞ୍ଚୁ ଫୁଟଣ ଆଉ ମସଲାରେ ଅଦା ରସୁଣ ପେଷ୍ଟକୁ ଭଲ ନେଇଯାଇଛି ଗ୍ରାଇଣ୍ଡ କରିକି। ତାପରେ କଡାରେ ତେଲ ଗରମ ହେଲା ପରେ ଟିକେ ଚିନି ଆଉ ବାସ୍ନା ପାଇଁକି ଡାଲଚିନି, ଗୁଜୁରାତି ପକେଇକି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକେଇକି ତାକୁ ଟିକେ ଫ୍ରାଏ କରିନେବା। ସେଟା ଫ୍ରାଏ ହେଇଗଲେ, ଭଲ ବାସ୍ନା ଆସିଲେ ସେଥିରେ ଆମେ ପକେଇବା ଆମର ପଞ୍ଚଫୁଟଣ, ଜିରା। ତାକୁ ବି ଭଲ ଭାବେ ଫ୍ରାଏ କରିନେବା। ସେଟା ଫ୍ରାଏ ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ସେଥିରେ ପକେଇକି ଭଲ ଭାବେ ଫ୍ରାଏ କରିବା। ତ ପିଆଜ ଏମିତି ଭଲ ଭାବେ ବାସିବ, ବଢିଆ ବାସ୍ନା ଆସିବ। ସେଟା ହେଇଗଲା ପରେ ଯେମିତି ଭଲ ଭାବେ ଫ୍ରାଏ ହେଲେ ସେଥିରେ ଆମେ କାଶ୍ମୀର ମିର୍ଚକୁ ପକେଇବା ଏଇ ଷ୍ଟେଜରେ, ତାକି ଆମର ମସଲାରେ ଭଲ କଲର ଆସିବ, ତରକାରୀରେ ଭଲ କଲର ଆସିବ। ତ ଆପଣ ମସଲାରେ ଲାଲ ମିର୍ଚକୁ ପକେଇବେନି, ଆପଣ ଏଇ ଷ୍ଟେଜରେ ପକେଇବେ, ଯାହାଦ୍ୱାରା ତେଲରେ ଭଲ କଲର ଆସିବ। ମସଲା କଷି ହେଇଗଲା ପରେ ମୁଁ ଏଠି ଟମାଟୋ ପକେଇ ନେଇଥିଲି। ଏବେ ଆମେ ଗୁଣ୍ଡ ମସଲାକୁ ଆଡ୍ କରୁଛୁ। ଗୁଣ୍ଡ ମସଲାରେ ମୁଁ ଏଠି ଡାଲଚିନି ପାଉଡର, ଧନିଆ ପାଉଡର, ଟିକେ ଚିକେନ ପାଉଡର ଆଉ ଆମର ଜିରା ଗୁଣ୍ଡ ନେଇକି କସ୍ତୁରୀ ମେଥି ଟିକେ ପକେଇକି ଭଲ ଭାବେ କଷି ନଉଛି। ଭଲ ଭାବେ କଷି ହେଇଗଲା ପରେ ସିଝେଇକି ରଖିଥିଲି ଯୋଉ ଡାଲି, ତାକୁ ମୁଁ ଆଡ୍ କଲି। ଆଉ ତାକୁ ଯେହେତୁ ଆମେ ଘାଣ୍ଟ କରୁନେ, ତରକାରୀ କରୁଛେ, ତ ଟିକେ ଗରମ ପାଣି ଆଡ୍ କରିଛି। ତ ଏଇଟା ଫୁଟିଗଲା ପରେ ତାର ବଢିଆ ଟେଷ୍ଟ ଆସିଯିବ। ସେଇ ହିସାବରେ ଆପଣ ପାଣି ଦେବେ, ବେଶୀ ବି ପାଣି ଦେବେନି, ଯାହାଫଳରେ ଗରମ ଭାତ ରୁଟି ସାଙ୍ଗରେ ଖାଇବାକୁ ଭଲ ଲାଗିବ। ତାପରେ ଫ୍ରାଏଡ କରି ରଖିଥିବା ସବୁ ପରିବାକୁ ମୁଁ ଏଥିରେ ଆଡ୍ କରିଦେଲି। ମୁଁ ଆପଣଙ୍କୁ କହିବି ପାରିବିନି ମତେ ତରକାରୀ କଲାବେଳେ କେତେ ବଢିଆ ବାସ୍ନା ଆସୁଥିଲା। ତ ଆପଣ ନିଶ୍ଚୟ ବନେଇବେ। ଆଉ ଏମିତି ହେଇଗଲା ପରେ ଆପଣ ଆକୁ 2 ମିନିଟ୍ ଘୋଡେଇ ଦେବେ। ଆର ବାସ୍ନା ବଢିଆ ଆସିଯିବ ଫୁଟିଗଲେ। ତାପରେ ଲାଷ୍ଟରେ ଗୋଟେ ବଢିଆ ଟଚ୍ ଦେବେ, ଯାହା ଫଳରେ କି ଆର ବଢିଆ ଫ୍ଲେଭର ଆଉ ବାସ୍ନା ଆସିବ, ଆହୁରି ବଢିଆ ଟେଷ୍ଟ ଲାଗିବ। ଧଣିଆ ପତ୍ର କାଟିକି ରଖିଥିବେ, ତାକୁ ଆଡ୍ କରିଦେବେ ଲାଷ୍ଟରେ। ବାସ୍, ଏଇଠି ପ୍ରସ୍ତୁତ ହେଇଗଲା ଆପଣଙ୍କର ସୁଆଦିଆ ବୁଟ ଡାଲି ତରକାରୀ। ଥରେ ନିଶ୍ଚୟ ବନେଇ ଦେଖିବେ, ପରିବାରରେ ସମସ୍ତଙ୍କୁ ଖୁଆଇବେ, ଦେଖିବେ ପିଲାଠୁ ବଡ ସମସ୍ତେ